ହାଏ ପିଲାମାନେ, ଗଣିତ ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପଢ଼ୁଥିଲେ ବିଭାଜିତ ନିୟମ, ଯାହାକୁ ଆମେ ଡିଭିଜିବିଲିଟି ରୁଲ୍ ବୋଲି କହୁଥିଲେ। ଆମେ ଲାଷ୍ଟ କ୍ଲାସ୍ରେ, ଶେଷ କ୍ଲାସ୍ରେ 11 ଦ୍ୱାରା ବିଭାଜ୍ୟ ସଂଖ୍ୟା ବା ବିଭାଜିତ ସଂଖ୍ୟାର ନିୟମ ପଢ଼ିଥିଲେ। ଆଜି ଆମେ ଲେଖିବା 12 ଦ୍ୱାରା ବିଭାଜ୍ୟ ସଂଖ୍ୟା। ସବୁ ପିଲାମାନେ ଲେଖିବେ, ଯେଉଁ ସଂଖ୍ୟା ଗୁଡ଼ିକ 3 ଓ 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଗୁଡ଼ିକ ସେହି ସଂଖ୍ୟା ଗୁଡ଼ିକ 12 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା ଗୁଡ଼ିକ 3 ଓ 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଗୁଡ଼ିକ 12 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ ନିୟମ କ'ଣ ଥିଲା ନା ସାର୍, ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। 4 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ କିଏ? ଦଶକ ଏବଂ ଏକକ ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ, ତାହେଲେ ସେଇ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। କିମ୍ବା ଆଉ କ'ଣ ପଢ଼ିଥିଲେ? ଦଶକ ଏବଂ ଏକକ ସ୍ଥାନରେ ଶୂନ ଥିବ, ଉଭୟ ଦଶକ ସ୍ଥାନରେ ଶୂନ ଥିବ ଏବଂ ଏକକ ସ୍ଥାନରେ ଶୂନ ଥିବ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଲେଖିବେ ଉଦାହରଣ। ଉଦାହରଣ ଲେଖିବେ, 5340, 5340। ପରୀକ୍ଷା କରିବା, ଇଏ 3 ଦ୍ୱାରା ବିଭାଜ୍ୟ କି ନାହିଁ କେମିତି ଜାଣିବା? ନା ସାର୍, ଅଙ୍କମାନଙ୍କର ସମଷ୍ଟି ନେବା। ଅଙ୍କ କିଏ କିଏ ଅଛନ୍ତି? 5 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 0। ଅଙ୍କମାନଙ୍କର ସମଷ୍ଟି କେତେ ଆସିଲା? ନା ସାର୍, 12 ଆସିଲା। 12 3 ଦ୍ୱାରା ବିଭାଜ୍ୟ? ଆଜ୍ଞା ସାର୍, 12 3 ଦ୍ୱାରା ବିଭାଜ୍ୟ, କାରଣ 3 4 ଗୁଣେ 12। 5340 4 ଦ୍ୱାରା ବିଭାଜ୍ୟ କି ନାହିଁ କେମିତି ଜାଣିବା? ନା ସାର୍, ଦଶକ ସ୍ଥାନରେ ଥିବା ଅଙ୍କିଆ ହେଲା 4, ଏକକ ସ୍ଥାନରେ ଥିବା ସଂଖ୍ୟା ହେଲା 0। ଏମାନଙ୍କୁ ନେଇ ଗଠିତ ସଂଖ୍ୟା ହେଉଛି 40। 40 4 ଦ୍ୱାରା ବିଭାଜ୍ୟ, କାରଣ 4 10 ଗୁଣେ 40। ତେଣୁ ଆମେ କହିପାରିବା 5340 4 ଦ୍ୱାରା ବିଭାଜ୍ୟ। 12 ଦ୍ୱାରା ବିଭାଜ୍ୟର ନିୟମ କ'ଣ? ଯେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେଉଥିବେ, 4 ଦ୍ୱାରା ବିଭାଜ୍ୟ ହେଉଥିବେ, ସେମାନେ 12 ଦ୍ୱାରା ବିଭାଜ୍ୟ। ବୁଝିହେଲା? ପରୀକ୍ଷା କରିବା, ଦେଖିବା ଭାଗଫଳ 0 ଆସୁଛି କି ନାହିଁ। 5340 ହରଣ 12, 12 4 ଗୁଣେ 48, ଆଉ ରହିଲା 5, ଆସିଲା 4। 12 4 ଗୁଣେ 48, ରହିଲା ଆଉ 6, ଉପରୁ ଆସିଲା 0। 12 5 ଗୁଣେ 60। ଭାଗଶେଷ କେତେ ହେଲା? 0 ଆସିଲା। ବୁଝିହେଲା ଆଜ୍ଞା ସାର୍? ଯେଉଁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ଏବଂ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 12 ଦ୍ୱାରା ବିଭାଜ୍ୟ। ତାପରେ ଲେଖିବା 13 ଦ୍ୱାରା ବିଭାଜ୍ୟ। ସବୁ ପିଲାମାନେ ଲେଖିବେ, ଯେକୌଣସି ସଂଖ୍ୟାର ଏକକ ଅଙ୍କ 4 ଦ୍ୱାରା ଗୁଣି 4 ଦ୍ୱାରା ଗୁଣନ କଲେ ଗୁଣଫଳକୁ ଅବଶିଷ୍ଟ ସଂଖ୍ୟା ଦ୍ୱାରା, ଅବଶିଷ୍ଟ ସଂଖ୍ୟା ଦ୍ୱାରା ମିଶାଇଲେ, ଅବଶିଷ୍ଟ ସଂଖ୍ୟା ଦ୍ୱାରା ମିଶାଇଲେ ଯଦି ମିଶାଣ ଫଳ 13 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟାଟି, ସେହି ସଂଖ୍ୟା ଗୁଡ଼ିକ 13 ଦ୍ୱାରା ବିଭାଜ୍ୟ। ତେବେ ସେହି ସଂଖ୍ୟା ଗୁଡ଼ିକ 13 ଦ୍ୱାରା ବିଭାଜ୍ୟ। ଉଦାହରଣ ନେବା, ଲେଖିବେ 117। ଦେଖିବା 117 13 ଦ୍ୱାରା ବିଭାଜ୍ୟ କି ନାହିଁ। କ'ଣ କହିଲା? ଏକକ ଅଙ୍କକୁ, 117ର ଏକକ ଅଙ୍କ କିଏ? ନା ସାର୍ 7। 4 ଦ୍ୱାରା ଗୁଣନ କଲେ, 7କୁ 4 ଦ୍ୱାରା ଗୁଣନ କରିବା, ଗୁଣଫଳ କେତେ ଆସିଲା? 28। ଗୁଣଫଳକୁ ଅବଶିଷ୍ଟ ସଂଖ୍ୟା ଦ୍ୱାରା, ଅବଶିଷ୍ଟ ସଂଖ୍ୟା କହିଲେ କିଏ? ନା 117ରୁ 7 ହେଉଛି ଏକକ ସଂଖ୍ୟା, ତାକୁ ଛାଡ଼ିଲେ ଅବଶିଷ୍ଟ ସଂଖ୍ୟା ରହିଲା 11। ଇଏ ରହିଲା ଅବଶିଷ୍ଟ ସଂଖ୍ୟା। ବୁଝିହେଲା ନା ନାହିଁ? ଆଜ୍ଞା ସାର୍, ଆଉ ଥରେ ବୁଝିବା। ଯେକୌଣସି ସଂଖ୍ୟାର ଏକକ ଅଙ୍କକୁ, 117ର ଏକକ ଅଙ୍କ ହେଉଛି 7, 4 ଦ୍ୱାରା ଗୁଣନ କଲେ, 4ରେ 7 ଗୁଣିଲେ ଗୁଣଫଳକୁ ଅବଶିଷ୍ଟ ସଂଖ୍ୟା ଦ୍ୱାରା ମିଶାଇଲେ, ଅର୍ଥାତ୍ ଅବଶିଷ୍ଟ ସଂଖ୍ୟା ହେଉଛି 11, ଯଦି ମିଶାଣ ଫଳ, ମିଶାଣ ଫଳ ହେଲା 39, 13 ଦ୍ୱାରା ବିଭାଜ୍ୟ। 39 13 ଦ୍ୱାରା ବିଭାଜ୍ୟ। ଆଜ୍ଞା ସାର୍, 13 3 ଗୁଣେ 39। ତେବେ ସେହି ସଂଖ୍ୟା ଗୁଡ଼ିକ 13 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ କହିପାରିବା 117 ମଧ୍ୟ 13 ଦ୍ୱାରା ବିଭାଜ୍ୟ। 117 ମଧ୍ୟ 13 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଆରେ ବୁଝିହେଲା କି ନାହିଁ? ସାର୍ ବୁଝିହେଲା। ଆଉ ଗୋଟିଏ ସଂଖ୍ୟା ଦେଖିବା, ଆଉ ଗୋଟିଏ ଉଦାହରଣ ନେବା। ଉଦାହରଣ 2, 1508। ଦେଖିବା ଇଏ 13 ଦ୍ୱାରା ବିଭାଜ୍ୟ କି ନାହିଁ। କ'ଣ କହିଲା? ଏକକ ସ୍ଥାନର ସଂଖ୍ୟା, ଏକକ ସ୍ଥାନର ସଂଖ୍ୟା କେତେ? ନା 8। ତାକୁ 4 ଦ୍ୱାରା ଗୁଣିବା, କେତେ ହେଲା? 32। ଅବଶିଷ୍ଟ ସଂଖ୍ୟା, ଇଏ ଗୁଣଫଳକୁ ଅବଶିଷ୍ଟ ସଂଖ୍ୟା ଦ୍ୱାରା, ଅବଶିଷ୍ଟ ସଂଖ୍ୟା କେତେ ରହିଲେ? 150। ଅବଶିଷ୍ଟ ସଂଖ୍ୟାକୁ ମିଶାଇଲେ ଯଦି ମିଶାଣ ଫଳ 13 ଦ୍ୱାରା ବିଭାଜ୍ୟ, 182 13 ଦ୍ୱାରା ବିଭାଜ୍ୟ। ଦେଖିବା 182 13 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। 14ରେ ଯଦି ଆମେ 13 ଗୁଣିବା ତାହେଲେ 182 ହେବ। ତାହେଲେ ଆମେ କହିପାରିବା ଇଏ 1508 ମଧ୍ୟ 13 ଦ୍ୱାରା ବିଭାଜ୍ୟ। ବୁଝିହେଲା ନିୟମ? ସାର୍ ଆଉ ଥରେ କୁହନ୍ତୁ। ମୁଁ ଆଉ ଗୋଟେ ଛୋଟ ସଂଖ୍ୟା ନେଉଛି, 923, 923। ଦେଖିବା ଇଏ 13 ଦ୍ୱାରା ବିଭାଜ୍ୟ କି ନାହିଁ। ଏକକ ସ୍ଥାନରେ ଯେଉଁ ସଂଖ୍ୟା ଅଛି, କେତେ ଅଛି ନା 3, ସେଥିରେ 4 ଗୁଣ, ଗୁଣଫଳ କେତେ ହେଲା ନା ସାର୍ 12। ସେ ଗୁଣଫଳକୁ ଅବଶିଷ୍ଟ ସଂଖ୍ୟାରେ ମିଶାଇବା, ଅବଶିଷ୍ଟ ସଂଖ୍ୟା କେତେ ହେଲା ନା 92। ମିଶାଣ ଫଳ କେତେ ଆସିଲା ନା ସାର୍ 104। ଯଦି ମିଶାଣ ଫଳ, ଯଦି କେଉଁ ଫଳ ନା ମିଶାଣ ଫଳ 13 ଦ୍ୱାରା ବିଭାଜ୍ୟ, 104 13 ଦ୍ୱାରା ବିଭାଜ୍ୟ। ଆଜ୍ଞା ସାର୍, 13 8 ଗୁଣେ 104, ତାହେଲେ 923 ମଧ୍ୟ 13 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଆଜ୍ଞା ସାର୍ ବୁଝିହେଲା। ତାପରେ ଲେଖିବା 14 ଦ୍ୱାରା ବିଭାଜ୍ୟ। ଲେଖିବେ ଯେଉଁ ସଂଖ୍ୟା ଗୁଡ଼ିକ, ଯେଉଁ ସଂଖ୍ୟା ଗୁଡ଼ିକ 2 ଓ 7 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 14 ଦ୍ୱାରା ବିଭାଜ୍ୟ। ହବ? ଯିଏ 2 ଦ୍ୱାରା ବିଭାଜ୍ୟ ଏବଂ ଯିଏ 7 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 14 ଦ୍ୱାରା ବିଭାଜ୍ୟ ହେବେ। ହବ? 2 ଦ୍ୱାରା ବିଭାଜ୍ୟ କିଏ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥିବ, ସେମାନେ ହେଲେ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା। 7 ଦ୍ୱାରା ବିଭାଜ୍ୟ ସଂଖ୍ୟା କିଏ? 7 ଦ୍ୱାରା ବିଭାଜ୍ୟ ସଂଖ୍ୟା କିଏ? କିଏ କହିବ? 7 ଦ୍ୱାରା ବିଭାଜ୍ୟ ସଂଖ୍ୟା ମୁଁ ପଢ଼େଇଥିଲି। ପ୍ରଥମେ କ'ଣ କରିବା? ଏକକ ସ୍ଥାନକୁ ଛାଡ଼ି ବାକି ସଂଖ୍ୟାକୁ ଲେଖିବା। ଏକକ ସ୍ଥାନକୁ ଛାଡ଼ି, ଏକକ ଅଙ୍କକୁ ଛାଡ଼ି, ଅଙ୍କକୁ ଛାଡ଼ି ବାକି ଅଙ୍କ ଲେଖିବା, ବାକି ଅଙ୍କ ଲେଖିବା। ତାପରେ କ'ଣ କହିଥିଲି? ଏକକ ସଂଖ୍ୟାକୁ 2 ଗୁଣିବା, 2 ସହ ଗୁଣିବା। ତାପରେ କ'ଣ କହିଥିଲି? ଗୁଣଫଳକୁ ଗଠିତ ସଂଖ୍ୟା ଠାରୁ ବିୟୋଗ କରିବା, ଗଠିତ ସଂଖ୍ୟା ଠାରୁ ବିୟୋଗ କରିବା। ତାପରେ କ'ଣ କୁହାଯାଇଥିଲା? ଯଦି ବିୟୋଗ ଫଳ 7 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ। ତେବେ ସେହି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ ହବ ଆଜ୍ଞା। ତାପରେ ଲେଖିବେ 15 ଦ୍ୱାରା ବିଭାଜ୍ୟ। ଲେଖିବେ ଯେଉଁ ସଂଖ୍ୟା ଗୁଡ଼ିକ 3 ଏବଂ 5 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା 15 ଦ୍ୱାରା ବିଭାଜ୍ୟ। ସେହି ସଂଖ୍ୟା ଗୁଡ଼ିକ 15 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ଏବଂ 5 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ କିଏ ଥିଲା ନା ସାର୍ ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ତାହେଲେ ସେହି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। 5 ଦ୍ୱାରା ବିଭାଜ୍ୟ କିଏ ଥିଲା? ଯଦି ଏକକ ସ୍ଥାନରେ 0 କିମ୍ବା 5 ଥିବ ସେହି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ତେଣୁକରି ଯିଏ ଯେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେଲେ, ଯେଉଁ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେଲେ, ସେଇ ସଂଖ୍ୟା ସବୁ କ'ଣ ହେବେ ନା 15 ଦ୍ୱାରା ବିଭାଜ୍ୟ ହେବେ। ସରିଲା। ତ ଗଣିତ ପାଠଶାଳାର ବିଭାଜିତ ନିୟମକୁ ଆମେ ଏଇଠି ସାରିବା। ପୁଣି ଆଉ ଏକ ନୂଆ ଚାପ୍ଟର ମୁଁ ତୁମମାନଙ୍କ ସହିତ ଆଲୋଚନା କରିବି। Bye bye.